ଆମର ପ୍ରଥମ କାରଣ ହେଲା ଯେ ଯେହେତୁ ଆମର ଗୋଟେ ଏଇଟା ଗୋଟେ ହେଲା ପବ୍ଲିକଲି ଫଣ୍ଡେଡ୍ ଇନଷ୍ଟିଚ୍ୟୁଟ୍, ଲୋକମାନଙ୍କ ପଇସାରେ ଆମର ଏଠି ରିସର୍ଚ୍ଚ ହେଉଛି, ତେଣୁ ଲୋକମାନେ ଜାଣିବା ଦରକାର ଯେ ଆମେ କ'ଣ କରୁଛୁ, କ'ଣ ପ୍ରକାର ରିସର୍ଚ୍ଚ କରୁଛୁ, ତାଙ୍କର କ'ଣ ଲାଭ ଏଠି ହେଉଛି। ଦ୍ୱିତୀୟ ଜିନିଷ ହେଲା ଆମର ସ୍କୁଲ କଲେଜ ପିଲାମାନେ ଯେଉଁମାନେ ସାଇନ୍ସ ପ୍ରତି ଏବେ ଟିକେ ଆଗ୍ରହ ଲୋକମାନଙ୍କର କମିଯାଉଛି, ଆମେ ଚାହୁଁଛୁ ଯେ ଭଲ ଭଲ ପିଲା ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କର ସାଇନ୍ସ ପ୍ରତି ଟିକେ ଆଗ୍ରହ ବଢ଼ୁ, ବିଜ୍ଞାନ ପ୍ରତି ଆଗ୍ରହ ବଢ଼ୁ, ଆମ ରିସର୍ଚ୍ଚରେ ସେମାନେ ସାମିଲ ହୁଅନ୍ତୁ, ସେମାନେ PhD କରନ୍ତୁ। ତେଣୁ ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍କୁଲ କଲେଜରେ ଅଛନ୍ତି ସେମାନଙ୍କୁ ଆମେ ପ୍ରଥମ କଥା ତାଙ୍କୁ ଟିକେ ଆଗ୍ରହୀ କରିବା ଏ ସବଜେକ୍ଟ ବିଷୟରେ। ଦ୍ୱିତୀୟ ଜିନିଷ ହେଲା ପିଲାମାନେ ଯେଉଁ ନୂଆ ନୂଆ ଜିନିଷ ସବୁ ଆବିଷ୍କାର ହେଉଛି, ନୂଆ ନୂଆ ଟେକ୍ନୋଲୋଜି ସବୁ ହେଉଛି ଲାଇଫ୍ ସାଇନ୍ସେସ୍ରେ ବାୟୋଲୋଜିରେ, ସେ ବିଷୟରେ ସେମାନେ ଜାଣନ୍ତୁ। ତେଣୁ ଏଇ ଦୁଇଟା ଆମର ଆଭିମୁଖ୍ୟ ରହିଛି। ଦୁଇଦିନିଆ ପ୍ରୋଗ୍ରାମ୍ ହେଉଛି, ପ୍ରତିଦିନ ଆମର 350-400 ପିଲା ଆସିବେ। ଆଜି ଆମର କଲେଜ ପିଲାଙ୍କ ପାଇଁ କରାହେଇଛି, ୟୁନିଭର୍ସିଟି ପିଲା ପାଇଁ କରାହେଇଛି, କାଲି ସକାଳେ ଆମର ପୁଣି 10:00 ବେଳେ ଆରମ୍ଭ ହେବ, ସେଥିରେ ଆମର ସାଧାରଣତଃ ସ୍କୁଲ ପିଲାମାନେ ବିଶେଷ ଆସିବେ। କ୍ଲାସ୍ 8ରୁ ନେଇକି କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନେ ଆସିବେ, ବିଜ୍ଞାନ ବିଷୟରେ ଜାଣିବେ, କ'ଣ ନୂଆ ନୂଆ ଆବିଷ୍କାର ବିଷୟରେ ଜାଣିବେ, ILSର ରିସର୍ଚ୍ଚ ବିଷୟରେ ଜାଣିବେ। ଆଉ ଏଥିରୁ ଆମର DBT ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ତରଫରୁ କୁହାହେଇଛି ଯେ ଟିକେ ଟ୍ରାଇବାଲ ହେଲ୍ଥ ନ୍ୟୁଟ୍ରିସନ୍ ତା ଉପରେ ଟିକେ ଫୋକସ୍ କରାଯାଉ। ତେଣୁ ଆଜିକାର ଯେଉଁ କାର୍ଯ୍ୟକ୍ରମଟା ହେଉଛି ସେଇଟା ଟିକେ ଟ୍ରାଇବାଲ ହେଲ୍ଥ ନ୍ୟୁଟ୍ରିସନ୍, ଟ୍ରାଇବାଲ ୱେଲ୍ବିଂ ଉପରେ ଟିକେ ବେଶୀ ଫୋକସ୍ ରହୁଛି। ଦେଖନ୍ତୁ, ପିଲାମାନେ ଯେଉଁ ସ୍କୁଲର ପାଠ ପଢ଼ୁଛନ୍ତି ସେମାନେ ବିଶେଷ ପ୍ରାକ୍ଟିକାଲ କରିବାକୁ ପାଉନାହାନ୍ତି, ନୂଆ ନୂଆ ଆବିଷ୍କାର ବିଷୟରେ ଜାଣିବାକୁ ସେମାନେ ପାଉନାହାନ୍ତି, ସାଇଣ୍ଟିଷ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ର ସୁଯୋଗ ସେମାନେ ପାଉନାହାନ୍ତି। ତେଣୁ ଯେଉଁ ଟିଚରମାନେ ଯେଉଁ ପାଠ ପଢ଼ାଉଛନ୍ତି ସେ ତ ଭଲ ପଢ଼ାଉଛନ୍ତି ନିଶ୍ଚୟ, କିନ୍ତୁ ଆମେ ଯେଉଁ ସାଇଣ୍ଟିଷ୍ଟମାନେ ଅଛୁ, ରିସର୍ଚର୍ମାନେ ଅଛନ୍ତି ଏଠି, ଆମର 150ରୁ ଅଧିକା PhD ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, 28 ଜଣ ଫାକଲ୍ଟି ସାଇଣ୍ଟିଷ୍ଟ ଅଛନ୍ତି, ଆମେ ଚାହୁଁଛୁ ଯେ ପିଲାମାନେ ତାଙ୍କ ସ୍କୁଲ କେଉଁ କ୍ଲାସ୍ରେ ଆମେ ସେଇଟା ଜାଣିବାକୁ ସେଥିରେ ଆମର କିଛି ନାହିଁ ସମ୍ପର୍କ, କିନ୍ତୁ ଛୋଟ ପିଲାଠୁ ନେଇ କ୍ଲାସ୍ 8-9ରୁ ନେଇକି MSc ପର୍ଯ୍ୟନ୍ତ ସେମାନେ ଆମେ ଚାହୁଁଛୁ ଯେ ସେମାନେ ସାଇଣ୍ଟିଷ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତୁ, ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ବଢ଼ୁ, ଆଉ ସେମାନେ ଆମ ଦେଶରେ ବିଜ୍ଞାନକୁ ବିନିଯୋଗ କରିକି ଦେଶର କେମିତି ଉନ୍ନତି ହୋଇପାରିବ ସେ ବିଷୟରେ ସେମାନେ ଭାବନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।